ଓଡ଼ିଆ ହୋଟେଲ ମାଟି ହାଣ୍ଡି ମଟନ ଖାଇବାକୁ ଆପଣମାନେ ଦେଖିପାରୁଥିବେ ଖରା କେଉଁ ଭଳିଆ। ସେଇଥିରେ ଆମେ ଭାଇ ଖାଇବା ପାଇଁ ବହୁତ ବିକଳ ବୁଧବାରରେ କିଛି ପଇସା ନାହିଁ ଯେହେତୁ ଆଜି ଆଇଁଷ ମାନେ ବୁଧବାର ଯାଉଛୁ ଏବେ ଖାଇବାକୁ ଦେଖିଦେବେ କାହାର ସେ ଖାଲି କହୁଛନ୍ତି ବଜେଇବେ କ'ଣ ବଜେଇବେ କ'ଣ ବଜେଇବେ ବୋଲି। ଏବେ ଆମେ ରହୁଛୁ ଆପଣମାନଙ୍କୁ ଦେଖେଇବୁ ହୋଟେଲ ପାଖରେ ପହଞ୍ଚି ସାରିଲା ପରେ କେମିତି କ'ଣ ସ୍ପେଶାଲ ଆପଣମାନେ ଦେଖିବେ। ବହୁତ ଫେମସ୍ ମାଟି ହାଣ୍ଡି ମଟନ ତାଙ୍କର ରହି ସାରିଲା ପରେ ଆପଣମାନଙ୍କୁ ଆମେ ବର୍ତ୍ତମାନ ସାକ୍ଷୀ ଗୋପାଳରେ ପହଞ୍ଚି ଯାଇଛୁ ଦୟା ହୋଟେଲ। ଆପଣ ଦେଖିପାରୁଥିବେ କେତେ ଭିଡ଼ କେତେ ଗାଡ଼ି ଲାଗିଛି ବି। ଏଠି ହେଉଛି ମଟନଟା ପୁରା ଫେମସ୍ ମାଟି ହାଣ୍ଡି ମଟନ, ସେଥିପାଇଁ ଆମେ ବର୍ତ୍ତମାନ ଏତେ ଦୂରରୁ ଆସିଛୁ ଖାଇବା ପାଇଁ। ଆପଣ ଦେଖିପାରୁଥିବେ କେତେ ଭିଡ଼। ସେ ମୂର୍ତ୍ତି ଦେଇକି ଯା ପ୍ରବଳ ଭିଡ଼। ଏଇଟା ହେଉଛି ଆମର ବର୍ତ୍ତମାନ ସବୁ ଖାଇବା ଆସିଯାଇଛି। ଭାତ ଆଳୁଚଣା ମଟନଟା ମଟନ କଲର୍ ବି ବହୁତ ଭଲ ହେଇଛି। ଆମେ ଏବେ ଆପଣମାନଙ୍କୁ ଦେଖେଇବୁ ଖାଇକରି ଟେଷ୍ଟ କେମିତି ବୁଝିପାରୁଥିବେ। ଭାଇ ଆମର ସବୁ ରେଡ଼ି ଖାଇବା ପାଇଁ। ବର୍ତ୍ତମାନ ଭାଇ ଆମର ବସିଛନ୍ତି ସେତିକି ଭାଇ ଏବେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛୁ। ଖାଇସାରିକି ଆପଣମାନଙ୍କୁ ଜଣାଇବୁ। ସାକ୍ଷୀ ଗୋପାଳ ହୋଟେଲଟା ତଳୁ କାଢ଼ି ଦିଅନ୍ତୁ ତଳୁ କରି କାଢ଼ି ଦିଅନ୍ତୁ। ଖାଇବା ପାଇଁ ଆପଣମାନେ ବି ଆସନ୍ତୁ ଖାଇକିରି ଏନ୍ଜୟ କରନ୍ତୁ। ମାଟି ହାଣ୍ଡି ମଟନ ତିଆରି ହୁଏ। ବର୍ତ୍ତମାନ ଆମର ରାତିକି ଯାତ୍ରା ହେଇଥାକି ଆପଣ ଫାଇନାଲି ଆମର ବର୍ତ୍ତମାନ ଖାଇବା ସରିଗଲା। ବହୁତ ଭଲ ଟେଷ୍ଟ, ବହୁତ ଭଲ ଖାଇବା। ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆପଣମାନେ ଯେତେ ଭାତ ଆଉ ମଟନ ଝୋଳ ଯେତେ ବି ଖାଇପାରିବେ, କେତେ କାହାକୁ ମନା ନାହିଁ। ଯେତେ ଥର ଏମିତିକି 10-15 ଥର ବି ମାଗିକି ଆପଣମାନେ ଖାଇପାରିବେ। ସେଥିପାଇଁ ପଇସା ନାହିଁ, ସେଇଟା ହେଉଛି ଫ୍ରି। ଆଉ ଯଦି ଫ୍ରିଜ୍ କିଛି ମଗେଇବେ ତା ହିସାବରେ ପଇସା ଲାଗିବ। ଆଉ ପ୍ଲେଟ୍ ହେଉଛି 170 ଗୋଟେ ପ୍ଲେଟ୍। ଆସନ୍ତୁ ଏନ୍ଜୟ କରନ୍ତୁ। ଖାଦ୍ୟପାଳ ବଜାର ବଜାର ଛକ ଉପରେ ଜୟା ହୋଟେଲ ଢାବା ଜୟା ହୋଟେଲ ଦେଖା ହବା ବିଲ୍ କାଉଣ୍ଟର। କେତେ ଭିଡ଼ କେତିକି ଲୋକ ସବୁ କେତେ ଲୋକ ଜମା ଖାଲି ହେବାର ନାହାନ୍ତି। ଫୁଲ୍ ଚିକେନ୍ ଗୋଟେ ପାଖ ହେଉଛି ସାକ୍ଷୀଗୋପାଳ ଜୟା ହୋଟେଲ। ଆପଣମାନେ ଆସନ୍ତୁ ଏବଂ ଖାଇକିରି ମଜା ନିଅନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ବହୁତ ଟେଷ୍ଟି। ଦେଖିପାରୁଥିବେ ବର୍ତ୍ତମାନ ମଟନ दे दे पियो
ଖରା ପ୍ରବଳ ତେଣୁକରି ଥଣ୍ଡା ଟିକେ ନ ନେଲେ ବି ନ ହେବ ଥଣ୍ଡା ଟିକେ ନେବାକୁ ପଡ଼ିଲା ଜାଣିଲେ ଆଇଁଷ ପରେ ଥଣ୍ଡା ଟିକେ ନ ପିଇଲେ ବି ଭଲ ଲାଗିବନି ତାପରେ ଆଉ କ'ଣ ଏବେ ଆମେ ଘରକୁ ଫେରିଯିବୁ ଦେଖା ହେବା ନେକ୍ସଟ ଭିଡ଼ିଓରେ ହଉ।